କୃଷକୁ ନେଇ ସବୁବେଳେ ଚିନ୍ତାରେ ରହୁଥିବା ଚାଷୀ ପାଇଁ ମାଲକାନଗିରିରୁ ଆସିଛି ଖୁସି ଖବର। ଭଲ ଚିନା ବାଦାମ ଚାଷ ପାଇଁ ପରିଚିତ ମାଲକାନଗିରିରେ ଏଥର ବି ଭଲ ଫସଲ ଓ ଅମଳ ହୋଇଛି। ସେନି ଚାଷୀ ମନରେ ଆନନ୍ଦ, କିନ୍ତୁ ଏସବୁ ଭିତରେ କେଉଁଠି ନା କେଉଁଠି ଦ୍ୱନ୍ଦ ଓ ଆଶଙ୍କା ବସା ବାନ୍ଧିଛି ଯେ ତାକୁ ତାର ଉଚିତ ଦର ମିଳିବ ତ। କ୍ଷେତରୁ ବାଦାମ ପଡ଼ା ଚାଲିଛି ତ କେଉଁଠି ବାଦାମରୁ ବୋଦିକୁ ଅଲଗା କରାଯାଉଛି। ବଡ଼ ସରାଖରେ ଅମଳ କାମରେ ଲାଗି ପଡ଼ିଛନ୍ତି ଚାଷୀ ପରିବାର ଏବଂ କୃଷି ଶ୍ରମିକ। ଚାଷ ଜମିରେ ସବୁଜ ଚିନାବାଦାମ ଫସଲ ବେଉଷଣ ଖୁସିର ଲହଡ଼ି ଭାଙ୍ଗୁଛି। ମାଲକାନଗିରି ଜିଲ୍ଲା ଚିନାବାଦାମର ରାଜ୍ୟ ତଥା ରାଜ୍ୟ ବାହାରେ ରହିଛି ବିଶେଷ ଆଦୃତି। ସାତଟି ବ୍ଲକରୁ ପାଞ୍ଚଟି ବ୍ଲକରେ ହୁଏ ଚାଷ। ଏଠାକାର ପରିବେଶ ଏବଂ ସଠିକ କେନାଲ ପାଣି ପରିଚାଳନା ବି ଏଥିପାଇଁ ବେଶ ଅନୁକୂଳ ଥିଲା। ଏବର୍ଷ ଭଲ ଚାଷ ହୋଇଥିବାରୁ ଚାଷୀ ବି ଖୁସି, କିନ୍ତୁ ବଜାର ଅଭାବ ଏବଂ ସରକାରୀ ଯୋଜନାର ସଠିକ କାର୍ଯ୍ୟକାରିତାକୁ ନେଇ ଆଶଙ୍କାରେ ଚାଷୀ। ଠିକ୍ ମୂଲ୍ୟ ମିଳିବ ତ? ବର୍ତ୍ତମାନ ଚାଷ ଭଲ ଭାବରେ ହେଇଛି, ପାଣି ବି ଠିକ୍ ଟାଇମ୍ ଛଡ଼ା ହେଇଛି, ଆଉ ଫଳନ ବି ବହୁତ ଭଲ ହେଇଛି, ଆଉ ରେଟ୍ ବି ବହୁତ ଭଲ ଅଛି। 4000 ମାଣ୍ଡି ରେଟ୍ ହେଉଛି 4900, ଆଉ ଆମର ଗାଁ ଗହଳିରେ ଯୋଉ ଆମେ ବିକୁଛୁ ସେଇଟା ରେଟ୍ ହେଉଛି 4200-300 ଲେଖା ଚାଲିଛି। ଅଲଗା ବର୍ଷଠୁ ଏ ବର୍ଷ ବାଦାମ ବହୁତ ଭଲ ହେଇଛି ଏବଂ ରେଟ୍ ବି ଭଲ ହେଇଛି, କିନ୍ତୁ ମାଣ୍ଡି ଟିକେ ଶୀଘ୍ର ଆଗରେ ଯଦି ଖୋଲିବ ଆମେ ଚାଷୀ ଭାଇମାନେ ଉନ୍ନତି ହେବ, ଏବଂ ସରକାର ଯଦି ଏଇ ପ୍ରତି ବର୍ଷ ଯଦି ଏମିତି ପାଣି ଦେବ ଏବଂ ଆମେ ଆହୁରି ଉନ୍ନତିରୁ ଉନ୍ନତି ହେଇପାରିବୁ। ସରକାରୀ ସ୍ତରରେ ପ୍ରୋତ୍ସାହନ ସହିତ ମଣ୍ଡି ବ୍ୟବସ୍ଥାକୁ ଅନାଇ ବସିଛି ଚାଷୀ। ଏଥିସହିତ କୃଷି ଶ୍ରମିକମାନଙ୍କ ସୁଖ ଦୁଃଖ କଥା ସରକାର ବୁଝିବାକୁ ଦାବି ହୋଇଛି। ସର୍ବୋପରି ବାଦାମର ଦାମ ବଢ଼ିଲେ ଉପକୃତ ହୋଇପାରିବେ ଚାଷୀ। ଦେଲେ ପରେ ଆମ ବଞ୍ଚିପାରିବ, ଆମ ସେ କାମ କରିକି ସବୁଦିନ ଖାଉଛି, ଆମର ତ କିଛି ମିଳୁନି ସରକାର, ଆଉ କିଛି ସେ ସୁବିଧା ଦେଲେ ପରେ, ସରକାର କିଛି ସୁବିଧା ଦେଲେ ପରେ ମୋ କାମ ହେବ, ପଇସା ମିଳିବ। ଖାଲି ବାଦାମ ଚାଷ ନୁହେଁ, ମାଲକାନଗିରିରେ ବର୍ଷର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଚାଷ ହୋଇଥାଏ। ଉପଯୁକ୍ତ ବଜାର ଏବଂ ଶୀତଳ ଭଣ୍ଡାର ନିର୍ମାଣ ହେଲେ ଚାଷୀ କୂଳ ବେଶ ଭଲ ଦୁଇ ପଇସା ପାଇପାରନ୍ତି। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ, ନ୍ୟୁଜ୍ ୱାର୍ଲ୍ଡ, ଓଡ଼ିଶା।